ଗଣ୍ଡା ହରିଣ ବାଘ। ଆମେ ଆଜି ଜାଣିବା ଜଙ୍ଗଲରେ ଯେଉଁ ପଶୁ ରୁହେ ହେଲା ଯେଉଁ ପଶୁ ରୁହନ୍ତି। ଦେଖ ଏଠି କ'ଣ ଅଛି? ଗଣ୍ଡା, ଏଠି କଙ୍ଗାରୁ, ଏଠି ବାଘ। ହଁ ବାଘ ଦେଖିଛ? ଏଠି ପାଣ୍ଡା, ଏଠି ସିଂହ, ଏଠି ବିଲୁଆ, ଏଠି ହରିଣ, ଏଠି ସିମ୍ପାଜି, ଏଠି ଭାଲୁ, ଏଠି ହାତୀ। ହାତୀ କେମିତି ଦେଖିବାକୁ? ବହୁତ ମୋଟା ବିଶାଳ ନା, ବହୁତ ବଡ଼। ବାଘର କେଇଟି ଗୋଡ଼? ହରିଣର କେଇଟି ଗୋଡ଼? ହଁ। ଭାଲୁ ଦେଖିଛ? ଭାଲୁ ଦେହରେ କ'ଣ ଥାଏ? ରୁମ ଥାଏ, ଲୋମ ଭଳିଆ ନଥାଏ ଭାଲୁର। ଆଚ୍ଛା ହଉ, ତମେ ଛିଡ଼ା ହେଲ। ତମେ ଛିଡ଼ା ହୁଅ। କହିବ ମୁଁ ଯାହା ହାତ ମାରିବି। ବାଡ଼ି ଧର। କହିଲ ବାଘ କାଇଁ? ହଁ ପିଲାମାନେ ଧନ୍ୟବାଦ। କହିଲ ବିଲୁଆ କାଇଁ? ହଁ ସୁନା ପିଲାଟେ। ଯା ତମେ ଆସିଲ। ଆସ ଏଠି ଆସ। କହିଲ ସିଂହ କାଇଁ? ହଁ କହିଲ ସିମ୍ପାଜି କାଇଁ? ହଁ ସୁନା ପିଲାଟେ। ଆଗେ ଆସିବ। ତମେ ଆସ। କହିଲ ଗଣ୍ଡା କୋଉଠି ଅଛି? ଗଣ୍ଡା, ହଁ ଗଣ୍ଡା ଏଇଠି ଅଛି। କହିଲ ଭାଲୁ କାଇଁ? ହଁ କହିଲ ହରିଣ କାଇଁ? ହରିଣ, ହଁ ପିଲାମାନେ ଜାଣି ହେଇଯାଉ ସେମାନଙ୍କ ପାଇଁ ଜାଣିପାରିଲ ସମସ୍ତେ? ତମେ କହିବ। କହିଲ ହାତୀ କାଇଁ? ହଁ ସୁନା ପିଲା। କହିଲ ବିଲୁଆ କାଇଁ? କହିଲ ହଁ ସୁନା ପିଲାଟେ। କହିଲ ବାଘ କାଇଁ? ହଁ ତାଙ୍କ ପାଇଁ ତାଳି ହେଇଯାଉ। ଜାଣିପାରିଲ?